ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଚି କୁଙ୍ଗିଷ୍ଟାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ଝିଅମାନଙ୍କ ଘରୁ, ବାପ ଘରୁ ଦ୍ୱିତୀୟା ଭାର ଆସେ। ଠିକ୍ ସେହିପରି ମୋ ବାପ ଘରୁ ବି କାଲି ବାପା ମା ଭାର ନେଇକି ଆସିଥିଲେ। ସକାଳୁ ସକାଳୁ ଉଠି ପଡ଼ିଲି ବେଳାବେଳି। ତାପରେ ଘାଣ୍ଟ ଘାଣ୍ଟ ବନେଇବା ପାଇଁ ରେଡ଼ି ହେଇଗଲି। ତାପରେ ସବୁ ପରିବା କାଟି ଝୁଡ଼ିରେ ନେଇ ଆସିଲି। ସବୁ ବନାବନି କଟାକଟି କରିଦେଲି, ମସଲା ସବୁ ବାଟି କୁଟି ଦେଲି। ତାପରେ ବୁଟ ଡାଲି ଟିକେ ସିଝେଇ ଦେଲି। ତାପରେ ମସଲା ସବୁ ରେଡ଼ି କିନା କରି ଗୋଟେ ବଡ଼ ଡିଶ୍ଟେ ବସେଇଦେଲି। ତାପରେ ମସଲା ସବୁ ପକେଇ ପାକେଇ ଦେଇ, ପରିବା ସବୁ ପକେଇ ପାକେଇ ଦେଇ ତାକୁ ଭଲକି ଘାଣ୍ଟି ଘୁଣ୍ଟି ଦେଲି। ତାପରେ ସେଇଠୁ କରି ମସଲା, ଟମାଟୋ, ତାପରେ ତାକୁ ଟିକେ କଷି କଷି ଦେଇକିନା, ତାପରେ ସେଇଠୁ ଟିକେ ଢାଙ୍କୁଣୀ ଘୋଡ଼େଇକିନା ଟିକେ ବସେଇଦେଲି। କିଛି ସମୟ କଷିବା ପରେ ତାପରେ ପଛରେ କାଟିକି ରଖିଥିଲି ବନ୍ଧାକୋବି ଆଉ ବନ୍ତଳ କଦଳୀ, ତାକୁ ବି ପକେଇଦେଲି। ତାପରେ ପାଣି ଦେଇକି ବସେଇଦେଲି। ତାପରେ ଏପଟେ ନଡ଼ିଆ ଟିକେ ପଟାପଟ କରିଦେଲି ଭାଙ୍ଗି ଦେଇକିନା। ତାପରେ ତାକୁ ନଡ଼ିଆ ପକେଇଦେଲି। ତାପରେ ଡାଲି, ଯେଉଁ ଘାଣ୍ଟରେ ସବୁ ପଡ଼େ, ବୁଟ ଆଉ ମୁଗ ଡାଲି, ତାପରେ ସେଇଠୁ କାବୁଲ ବୁଟ, ମଟର ସବୁ ପକେଇ ପାକେଇ ଦେଇକିନା ଘାଣ୍ଟରେ ଉପରେ ଟିକେ ଡାଲଚିନି ଗୁଣ୍ଡ ପକାଇ, ଧନିଆ ପତ୍ର ପକାଇ ମୋର ରେଡ଼ି ହେଇଗଲା ଘାଣ୍ଟ। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।